निश्चित भाव कोरोना महामारी जो गोटे पटे शिक्षा व्यवस्था भुशुड़ी पड़ा बेले अंपटे लोक मान धनजीवन सुरक्षा कथा चिंता कर सरकार एथपाई आसंता जो 18 तारीख ठार जो जो द्वादश परीक्षा और तीन टाइम मेट्रिक परीक्षा होगा नहीं जो निष्पत्ति नहीं पे छात्र छात्री मैंने गोटे प्रकार प्रस्तुत हो सकते किंतु मुख्यमंत्री हठात घोषणा कले कि जेहेतु कोरोना महामारी संख्या धीरे धीरे बढ़ुची कोरोनार रूप धीरे धीरे उग्र होगा लगी आसंता 19 तारीख ठार समस्त स्कूल और हॉस्टल को बंद करने सहित द्वादश और मेट्रिक परीक्षा को बंद कर छात्र छात्री सहित अभिभावक मैंने आम सहित प्रथम आलोचना करें अभिभावक जो मैंने अच्छा आज्ञा आम देखु आपण पिला पूरा संपूर्ण प्रस्तुत हो सकते आउ दिन कईटा पर आज परीक्षा पिला दे था जो आशा रखते कहीं 2019 जो भाई भाव कोरोना आसी पाला पाठपढ़ बहुत व्यागर सृष्टि होता फेर एथर ठीक परीक्षा देवे प्रिपेरेसन होगा भितर ए परीक्षा बंद पाई स्थगित रखाला एक नहीं कि आम से नहीं कि बहुत चिंतार अच्छु कहीं पानकर उत्कंठा धीरे धीरे भांगे लगी से माने जो 90 दिन पाठ पढ़ी सारा परे परीक्षा हेब सरकार घोषणा करते से माने से नहीं कि बहुत उत्कंठार सहित पढ़ापढ़ी करुले पुणी हठात आज जो निष्पत्ति तो परीक्षा बंद सूचना एपर्त अनिश्चित भितर आम रोच पानसिक स्तर से बहुत भांगी पड़ पड़े एक शुणापुर तो से नहीं कि आम असंतुष्ट प्रकाश कर सरकार कौन गोटे निष्पत्ति नियंतु पिला भविष्य कथा गोटे पटे कोरोना महामारी अंपटे छात्र छात्री जीवन रहा यह लक्ष्य रखी जेहेतु धीरे धीरे बढ़ुच्च द्वितीय लहर तो से हिसाब से सरकार निष्पत्ति सरकार निष्पत्ति कौन भल नहीं ना नहीं हाँ सरकार जहाँ निष्पत्ति नहीं तो सब आड़ को चिंता करके नहीं प्रथम तो जीवन सुरक्षा विषय से भाई द्वितीय कथा पाठपढ़ा किंतु गोटे वर्ष पाठपढ़ाटा नष्ट बोल कि माने से माने आशंका करमें अभिभावक अभिभाविका मैंने चिंतार रही चु तो सरकार जहाँ निष्पत्ति ने ठीक ने भावुँ तो जहाँ निष्पत्ति ने ठीक ने अच्छा आज्ञा गुरुआ आपण भी देखु दिन रात जो 90 दिन परीक्षा पूरा पाठ पढ़ी परीक्षा देवे ये अहरह परिश्रम कर सहित रविवार अर्थात छुट्टी दिन मानक भी पिला रेजल्ट कौन सी भाव खराब न हो पाने पाठपढ़ वंचित नुहतु से आप दिन रात अहरह परिश्रम कर ठीक परिश्रम फल मिलला समय कि आप देखुंट आज परीक्षा मानते स्थगित रखाला जमी अभिभावक कहते आम गोटे अनिश्चितता मध्य रही छात्र छात्री मैंने अनिश्चितता मध्य रे कि पिला सुरक्षा कथा आगे सरकार चिंता रखिक ये परीक्षा को बातिल कले सरकार जो निष्पत्ति नहीं निश्चित भाभी चिंती नहीं आगे जीवन रक्षा दरकार अच्छी तेणु पिला मानकर किमती माने देह सुस्थ आगे रोहू तापर जाकर पाठपढ़ा से कथा चिंता करते ठीक किंतु माने गोटे पटे देखापी गले जो पिला मानकर मानसिकता जो पाठपढ़ाई जो हो जाता पुणी आम परीक्षा देव परीक्षा पाखे आसला तेणु से मैंने जो हार पढ़ुते प्राक्ट करुले पाठ सेटा पुणी जो मानसिकता कमिजी पाठ पढ़ापी आग्रह रहा जना पड़ी जहाँ मानने से जो जमी डिक्लेयर हो बारंबार फोन करवा गुरुमा पुणी बंद होगा आम जो पढ़ी आम परिश्रम बेकार गला गुरुजी गुरुमा वमर शिक्षक शिक्षयित्री मैंने जो मैंने भी प्रत्येक रविवार पिला मानते तीन मस धरिकी प्राय स्कूल जाऊ रविवार भी बंद न करी पिला मानक क्लास कराइला जो हार से प्रिपेयर कराइला पुणी से मानसिकता निश्चित भाव में टी कमी सहित आपत कारण जो परिश्रम करके पिला भविष्य गढ़ाप चेषा करते ये कोरोना कौटना कौटी तापर गोटे दबाव पकेला चाप सृष्टि कर आज्ञा आम बहुत आग्रह मानने आमर भी रही है पिला के भल रेजल्ट करेंगे से मैंने वर्ष सारा विद्यालय को आसी ना जो तीन मस आसे विद्यालय को आम भल भाव में सब विषय पुणी जितकी विषय कटिजा आज जहाँ सब रही है भल भाव में प्रिपेयर कराइला तेणु से मैंने आमर भी आम मैंने भी बहुत आग्रही हेइथिलु पिला रिजल्ट उपरे निश्चित भाव से परिश्रम करें भी लगिचु अभिभावक मैंने भी बहुत चेष्टा कर तेणु सफलता आम भावुलु निश्चित हम आम मान कि जो सरकार निष्पत्ति टी आम को कष्ट लगला कि सरकार चाहती पुणी निष्पत्ति शीघ्र जब ये कमी जाए करोनार प्रभाव जब कम परीक्षा कले भल हम पिला करोनार प्रभाव जब कम परीक्षा फेर शीघ्र सरकार जब कर पिला माने निहाती एवं गार्डियन एवं शिक्षक माने समस्ते खुशी हे आज आम देखु प्रकृत में देखते जो भाया शिक्षक कहले पाखापाखि गोटे वर्षर पाठ को 90 दिन भितर सारिकी आपण माने समस्ते प्रस्तुत होते किमी आम परीक्षा देवु आम रेजल्ट भल हम आम समस्ते
ପରିବାର ସହିତ ଗୁରୁଜୀ ଗୁରୁବା ସମସ୍ତେ ଖୁସି ହେବେ। ଠିକ୍ ପରୀକ୍ଷା ଦେବାକୁ କିଛି ଦିନ ବାକି ଅଛି, ସରକାର ନିଷ୍ପତ୍ତି ନେଲେ ଯେ କି ମେଟ୍ରିକ୍ ପରୀକ୍ଷା ସ୍ଥଗିତ କରାହେଲା। ପ୍ରକୃତରେ ଆପଣମାନେ ତ ପାଠ ପଢ଼ିଥିଲେ, କେତେ ପ୍ରଭାବିତ ହେବେ, କେତେ ପ୍ରଭାବ ପକେଇବ ଆପଣଙ୍କ ଉପରେ? ଆମର ଅନଲାଇନ୍ ଆଉ ଅଫ୍ଲାଇନ୍ ବୋଥ୍ରେ ହେଉଛି ପୁରା ଫାଷ୍ଟ ହେଲା, ସବୁ ବିଷୟ ସରା ହେଇଥିଲା, ପୁଣି ବର୍ତ୍ତମାନ ପରୀକ୍ଷା ବି ଚାଲିଥିଲା। ଯେ ଉତ୍ସାହ ନେଇକି ଆମେ ଆଗାମୀ ପରୀକ୍ଷା ପାଇଁ ରେଡ଼ି ହେଉଥିଲୁ, ବୋର୍ଡ଼ ପରୀକ୍ଷା ପାଇଁ, ସେ ଉତ୍ସାହ ଏବେ ନାହିଁ। କାହିଁକିନା ମାସେ ଘୁଞ୍ଚାଇଛି, ପୁଣି ସେଟା ବି କ୍ଲିୟର ନାହିଁ କି ସେତେବେଳେ ହେବ କି ନାହିଁ, କାହିଁକି ଯଦି କରୋନାର ମାତ୍ରା ବଢ଼ିଲା ତାହେଲେ ସେଟା ବି ଡେଟ୍ ଘୁଞ୍ଚା ଯାଇପାରେ। ଏଇଟା ହେବା ଦ୍ୱାରା ଆମେ ଟେନ୍ଥ କ୍ଲାସ୍ରେ ତ ବେଶୀ ସମୟ ରହୁଛେ, ପୁଣି ଯଦି ଆମେ ପ୍ଲସ୍ ଟୁ ଫାଷ୍ଟ ଇୟର୍ ପଢ଼ିବା ତାହେଲେ ସେତେବେଳେ ବି ପୁଣି ଆହୁରି ଦୁଇ ଗୁଣ ଏକ୍ସଟ୍ରା ମେହନତ କରିବାକୁ ପଡ଼ିବ ଆମକୁ, ଫଳରେ ଆମର ଲସ୍ ହେଉଛି। କାହିଁକିନା ସବୁ କ୍ଲାସ୍ ଉତ୍ତୀର୍ଣ୍ଣ ହୋଇଯାଉଛନ୍ତି, କିନ୍ତୁ ଟେନ୍ଥ କ୍ଲାସ୍ ଆଉ ପ୍ଲସ୍ ଟୁ ଫାଷ୍ଟ ଇୟର୍ ବହୁତ ମାସ ହେଲାଣି ଗୋଟେ କ୍ଲାସ୍ରେ ଅଛନ୍ତି। ନବମ ଏକାଦଶ ପିଲାମାନଙ୍କୁ କୌଣସି ପରୀକ୍ଷା ଦେବେ ନାହିଁ, ସେମାନେ ସିଧାସଳଖ ସେମାନେ ଦଶମ ଏବଂ ଦ୍ୱାଦଶରେ ପଢ଼ିବ। ଏହାଦ୍ୱାରା କ'ଣ ହେବ ପ୍ରକୃତରେ, ପିଲାମାନଙ୍କର ଯେଉଁ ବିକାଶ ହେବା କଥା ଶିକ୍ଷାର, ସେ ପ୍ରକୃତରେ କ'ଣ ହେବ? ସେମାନେ ତାଙ୍କ ପରୀକ୍ଷା ବିନା ଉତ୍ତୀର୍ଣ୍ଣ ହେଉଛନ୍ତି, କିନ୍ତୁ ଆମକୁ ଆମ ପରୀକ୍ଷା ଦେବାକୁ ପଡ଼ୁଛି। ଯଦି ଆମର ବି ସେମିତି ଡିସିଜନ ନିଆହେଇଥାନ୍ତା କି ଆମ ଫାଇନାଲ୍ ଟେଷ୍ଟକୁ ନେଇକି ଆମ ବୋର୍ଡ଼ ପରୀକ୍ଷାରେ ତାରି ଆଧାରରେ ମାର୍କ ଦେଇଥାନ୍ତା, ସେମିତି ଭଲ ହେଇଥାନ୍ତା। ନହେଲେ ପରୀକ୍ଷା ଯଦି ମେ 3 ତାରିଖ ହେଇଥାନ୍ତା ସେଟା ବି ଭଲ ହେଇଥାନ୍ତା। କଥା ହେଉଛି ଯଦି ଆପଣମାନେ ସୁରକ୍ଷିତ ରହିବେ, ସୁସ୍ଥ ରହିବେ, ତାହେଲେ ଭଲ ମାନସିକତା ଆସିବ, ପାଠ ଭଲ ପଢ଼ିବେ, ରେଜଲ୍ଟ ଭଲ ହେବ। ଯେତେବେଳେ କରୋନା ମହାମାରୀ ଆପଣଙ୍କୁ ବାରମ୍ବାର ଦେଖୁଛୁ, ପିଲାମାନଙ୍କର ଜୀବନ ବା ଅନ୍ୟ ଲୋକମାନଙ୍କର ଜୀବନ ପୁରା ସଙ୍କଟରେ ବର୍ତ୍ତମାନ ଅଛି। ସେହି ସାରା ସରକାର ନିଷ୍ପତ୍ତି ନେଇଛନ୍ତି ପିଲାମାନେ ଆଗେ ସୁରକ୍ଷିତ ରୁହନ୍ତୁ, ତାପରେ ଆମେ ପରୀକ୍ଷା ଦେବେ ପିଲାଙ୍କ ରେଜଲ୍ଟ ଭଲ ହେବ କି ନାହିଁ, ସେଟା ତ ସରକାର ଭାବିଛନ୍ତି କି ନେଇଥିବେ। ସବୁ ଛୁଆମାନଙ୍କର ସୁରକ୍ଷା, ସବୁ ଜନତାଙ୍କର ସୁରକ୍ଷା ନେଇକି, ବାକି ଏସବୁ ହେଲା ଦ୍ୱାରା ଛାତ୍ରମାନେ ବି ଗୋଟେ ଟାଇପ୍ର ନିରାଶ ହେଉଛନ୍ତି ନା, ତାଙ୍କର ବି ଲସ୍। କରୋନା ଗୋଟେ ପଟେ ଛାତ୍ରମାନଙ୍କୁ ନିରାଶ ବି ମଧ୍ୟ କରୁଛି, କାହିଁକି ନା ପିଲାମାନେ ଗୋଟେ ବର୍ଷ ପରିଶ୍ରମ କରିଥାନ୍ତି, ସେଇ ଦିନକୁ ଅପେକ୍ଷା କରିଥାନ୍ତି କେବେ ମେଟ୍ରିକ୍ ପରୀକ୍ଷା ଆସିବ, ଆମ ରେଜଲ୍ଟ ବାହାରିବ, କ'ଣ ରେଜଲ୍ଟ ହେଇଛି ତାହା ଜଣାପଡ଼ିବ, ସେଥିପାଇଁ ଉତ୍ସାହିତ ଥାନ୍ତି। ଯେତେବେଳେ ବାରମ୍ବାର ଗତ ବର୍ଷ ଠିକ୍ ଏଇ ମାର୍ଚ୍ଚ ମାସରେ କରୋନା ଆସିଥିଲା, ପିଲାମାନଙ୍କ ପାଠପଢ଼ାରେ ପ୍ରଭାବ ପକାଇଥିଲା, ଏ ବର୍ଷ ଠିକ୍ ପରୀକ୍ଷା ଦେଲାବେଳକୁ କରୋନାର ଦ୍ୱିତୀୟ ଲହର ଆସିଛି, ପିଲାମାନଙ୍କ ଉପରେ ପ୍ରଭାବ ପକାଇଛି। ପ୍ରକୃତରେ ଏହା ପୂର୍ବରୁ ଆପଣ ମଧ୍ୟ କହୁଥିଲେ କି ଆମେମାନେ ପ୍ରିପେୟାର ହେଉଛୁ, ପୁରା ପଢ଼ିଛୁ, ପରୀକ୍ଷା ଦେବା ଭିତରେ ଯିବା ସମୟରେ କି ଠିକ୍ ଆମ ପରୀକ୍ଷା ସ୍କୁଲ ମୁହଁରୁ ଆମକୁ ଫେରାଇ ଦିଆଗଲା ସେଣ୍ଟର ମୁହଁରୁ, ତ ଏହାଦ୍ୱାରା ପ୍ରକୃତରେ ଛାତ୍ରଛାତ୍ରୀଙ୍କ ଉପରେ କ'ଣ ଏହାର ପ୍ରଭାବ ପଡ଼ିବ? ପ୍ରଭାବ ତ ବହୁତ ପଡ଼ିବ, କାହିଁକି ନା ଏଇ ଟାଇମ୍ରେ ଆମର ହବ କ'ଣ ପ୍ଲସ୍ ଟୁ ଫାଷ୍ଟ ଇୟର୍ ହେବା ଦରକାର, କି ଯଦି ବି ହଉ ପ୍ଲସ୍ ଟୁ ଫାଷ୍ଟ ଇୟର୍ ନ ହଉ, ଆମେ ଯେଉଁ ଟେନ୍ଥ ପଢ଼ୁଛେ ଆମେ ତ ପଢା ଚାଲିଛେ, କାହିଁକିନା ଅନଲାଇନ୍ ଅଫ୍ଲାଇନ୍ ଉଭୟରେ ଆମେ ପାଠ ପଢ଼ୁଛୁ। ଇନଫ୍ୟାକ୍ଟ ରବିବାରକୁ ବି ଆମକୁ ଇନକ୍ଲୁଡିଂ କରାଯାଇଥିଲା କି ସେଇଟା ବି ଆମେ ମେହନତ କରିକି ପାଠ ପଢ଼ିଥିଲୁ, ତ ସେଟା ବି ଆମର ବୃଥା ଗଲା। ଏଇ ଟାଇମ୍ରେ ଆଟଲିଷ୍ଟ ଆମେ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ାକ ତ ଆମେ ପ୍ରିପାରେସନ୍ ହେଇପାରିଥାନ୍ତୁ, ତା ସେଟା ବି ହେଇପାରୁନୁ। ଏବେ ପର୍ଯ୍ୟନ୍ତ ଆମେ ନିଜେ ବି ସିଓର ହେଇପାରୁନୁ ଯେ ଆମର ପରୀକ୍ଷାଟା ହେବ କି ନାହିଁ, ଯେମିତିକି CBSEର ସେ ପୁରା ଡିକ୍ଲେୟାର କରିଦେଲା କି ନା ପରୀକ୍ଷା ଜମା ବି ହେବନି ଟେନ୍ଥ କ୍ଲାସ୍ରେ କି ପ୍ଲସ୍ ଟୁ ସେକେଣ୍ଡ ଇୟର୍ରେ, ତ ଆମର ସିନା ଆଜି ସ୍ଥଗିତ ହେଉଛି, ମେ ବି କାଲି ବି କହିପାରନ୍ତି ନା କରୋନାର ଲହର ଯେତେବେଳେ କମିବ, ଧର କମିବ ତାହେଲେ ନିଶ୍ଚିତ ପରୀକ୍ଷା ହବ ବୋଲି ପିଲାମାନେ ଗୋଟେ ଆଶା କରି ଅଛନ୍ତି। ଯଦି ନ କମିବ ତାହେଲେ ବଢ଼ିବ, ଯଦି କମିଯାଏ ପରୀକ୍ଷା ହେଲେ ଭଲ କଥା, ଯଦି ନ କମେ ଏହାଦ୍ୱାରା ପିଲା ଯଦି କ'ଣ ପ୍ରଭାବିତ ହେବେ? ବହୁତ ପ୍ରଭାବ ପକେଇବ, କାହିଁକି ନା ମାନେ ଗୋଟେ ବର୍ଷରେ ଯେତିକି ପରିଶ୍ରମ ସବୁ ବୃଥାରେ ହିଁ ଯିବ, ବାକି ହେଇପାରିଥାନ୍ତା ଯଦି ସେତିକି ଡିଷ୍ଟାନ୍ସରେ ରଖିକିନା ନିଜ ସେଣ୍ଟରରେ ଆମେ ରହି, ମାନେ ଯେଉଁ ଛାତ୍ରଛାତ୍ରୀମାନେ ଯେଉଁଠିକାର ଛାତ୍ରଛାତ୍ରୀ ସେମାନେ ନିଜ ସ୍କୁଲରେ ରହିକି ଯଦି ପରୀକ୍ଷା ଦେଇଥାନ୍ତେ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବି ସେ ହେଇପାରିଥାନ୍ତା, କିନ୍ତୁ ଯେହେତୁ ସରକାରଙ୍କ ନିଷ୍ପତ୍ତି ଠିକ୍ ଅଛି, କାହିଁକି ନା ସେମାନେ ତ ଆଗେ ଆମର ସୁରକ୍ଷା ବିଷୟରେ ହିଁ ଚିନ୍ତା କରିବେ, ତାପରେ ଯାଇକି ଆମ ପାଠପଢ଼ା ବିଷୟରେ। ଆଗେ ଛାତ୍ରଛାତ୍ରୀଙ୍କ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ସେ ନିଷ୍ପତ୍ତି ଠିକ୍ ବୋଲି ଛାତ୍ରଛାତ୍ରୀ କହୁଛନ୍ତି, ହେଲେ ଯେଉଁ ଗୋଟିଏ ବର୍ଷ ପଛକୁ ସେମାନେ ପଳେଇଯିବେ, ବାରମ୍ବାର ମାନସିକ ଚିନ୍ତାରେ ସେମାନେ କୋଉଠି ନା କୋଉଠି ସେମାନଙ୍କ ଉପରେ ପ୍ରଭାବ ପକାଉଛି, ଅନିଶ୍ଚିତ ଭିତରେ ସେମାନେ ରହୁଛନ୍ତି। ଆଜ୍ଞା, ଶେଷ ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଯେଉଁ ଅନିଶ୍ଚିତ କଥା କହୁଛନ୍ତି, ପିଲାମାନେ ବାରମ୍ବାର ପଢୁଛନ୍ତି, ପରୀକ୍ଷା ଘୁଞ୍ଚୁଛି, ଯେମିତି କହୁଥିଲେ ଭଉଣୀ ଆମର, ଯଦି ଆମ ନିଜ ନିଜ ସେଣ୍ଟରରେ କରାଯାଇଥାନ୍ତା ପରୀକ୍ଷା ତାହେଲେ ଆମେ ପରୀକ୍ଷା ସମସ୍ତେ ଦେଇଥାନ୍ତୁ ତାହେଲେ ହେଇଥାନ୍ତା, କିନ୍ତୁ ଗୋଟେ ପଟେ ଦେଖନ୍ତୁ ମହାମାରୀ ଯେଉଁଭଳି ଭାବେ ତାର କରାଳ ରୂପ ଧାରଣ କରୁଛି, ଏହା ନେବା ଠିକ୍ ନୁହେଁ। ପିଲା ଛାତ୍ରଛାତ୍ରୀଙ୍କ ଜୀବନ ଗୋଟେ ପ୍ରକାର ବିପଦରେ ରହିଥାନ୍ତା, କିନ୍ତୁ ଏ ପରୀକ୍ଷା ଦେଲେ ନାହିଁ ଆପଣମାନେ, ତଥାପି କ'ଣ ଆଶା କରୁଛନ୍ତି ଆପଣ? ଆଶା କରୁଛି ଆମ କରୋନାର ମାତ୍ରା କମିଯିବ, ଯାହାଫଳରେ ଆମେ ଆଉ ମାସେ 2 ମାସ ଭିତରେ ପରୀକ୍ଷା ଦେଇପାରିବା। ସରକାର କହିଛନ୍ତି ଯେ ଜୁନ୍ ମାସ ପ୍ରଥମ ସପ୍ତାହରେ କରୋନାର ବ୍ୟବସ୍ଥା ନାହିଁ, ସେ ପରୀକ୍ଷା ହେବ କି ନାହିଁ ସେର ସୂଚନା ନେବେ। ସରକାରଙ୍କ ପ୍ରତ୍ୟେକ ନିଷ୍ପତ୍ତି ଆମେ ସମ୍ମାନ ଦେବା ଦରକାର, ତେଣୁ ସରକାରଙ୍କର ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା। ଆଶା କରୁଛେ କି ଆମର ପରୀକ୍ଷା ଏକରେ ତ ବନ୍ଦ ହେଇଯାଉ, କିନ୍ତୁ ଦ୍ୱିତୀୟରେ ପ୍ରତି ସହଜ ହେଇଯାଉ, କାହିଁକିନା ଆମର ପାଠପଢ଼ା ପଶି ଯାଉଛି।
ଦେଖୁଛନ୍ତି ଯେଉଁଭଳି ଆମେ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅଭିଭାବକ ଏବଂ ଶିକ୍ଷକମାନଙ୍କ ବା ଗୁରୁମାନଙ୍କର ଆମେ ମତାମତ ନେଉଥିଲୁ, ସେମାନେ କହୁଥିଲେ ଯେହେତୁ ପିଲାମାନେ ଗୋଟେ ବର୍ଷର ପାଠକୁ 90 ଦିନରେ ସାରିଥିଲେ ଏବଂ ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଥିଲେ, କେଉଁଦିନ ସେମାନେ ମେଟ୍ରିକ୍ ପରୀକ୍ଷା ଦେବେ, ସେମାନଙ୍କ ରେଜଲ୍ଟ ବାହାରିବ ଏବଂ ତା ପରବର୍ତ୍ତୀ ସମୟରେ ସେମାନେ କଲେଜରେ ନାମ ଲେଖିବେ, ଏଭଳି ପିଲାମାନଙ୍କ ଭିତରେ ଉତ୍ସାହ ଥିବାବେଳେ ହଠାତ୍ ସରକାର ଏଭଳି ଏକ ନିଷ୍ପତ୍ତି ନେବାକୁ ତଥାପି ସ୍ୱାଗତ କରୁଛନ୍ତି, ହେଲେ ତାପରେ ବି ଆଶା ରଖିଛନ୍ତି ପିଲାମାନେ ତୁରନ୍ତ ଯଦି କରୋନା ହଟିଯାଏ ବା କରୋନା ଲହର କମିଯାଏ ପିଲାମାନେ କେମିତି ପରୀକ୍ଷା ଦେବେ ଏବଂ ସେମାନଙ୍କର ଭବିଷ୍ୟତ କଥା ସେମାନଙ୍କୁ ବୁଝିବାକୁ ପଡ଼ିବ ଏବଂ ସମସ୍ତ ଅଭିଭାବକଠାରୁ ଆରମ୍ଭ କରି ଶିକ୍ଷକ ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବା ମଧ୍ୟ ଆବଶ୍ୟକ ରହିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଜ୍ଞାନରଞ୍ଜନ ଦାସଙ୍କ ସହିତ ପ୍ରକାଶ ମହାନ୍ତି, ଆର୍ଗସ୍ ନ୍ୟୁଜ୍।